ସମସ୍ତ ପ୍ରକାର ଚିକିତ୍ସା ପ୍ରାୟ 95%ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ସ୍ପଟରୁ ଆସି ପହଞ୍ଚିଛନ୍ତି ଏସ୍ସିବିରେ। ଟିମ୍ସ ଅଫ୍ ଡକ୍ଟର୍ସ ଲାଗିଛନ୍ତି, ଜିଲ୍ଲାପାଳ ମହୋଦୟ ମଧ୍ୟ ଅଛନ୍ତି, ଆମେ ସମସ୍ତ ଅଛୁ, ସମସ୍ତ ସୋସିଆଲ୍ ଅର୍ଗାନାଇଜେସନ୍ ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଆଟେଣ୍ଡାଣ୍ଟମାନଙ୍କ ପାଇଁ ଆମେ ଏଠି କରିଛୁ, ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନେ କେମିତି ସମସ୍ୟାରେ ନ ପଡ଼ିବେ ସେମାନଙ୍କ ପାଇଁ ଟିଫିନ୍ ଆରେଞ୍ଜମେଣ୍ଟ କରାଯାଇଛି, ଲଞ୍ଚରେ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି, ଆଉ ସମସ୍ୟା ଯେମିତି ହେବ ନାହିଁ, ରକ୍ତ ମଧ୍ୟ ଯେମିତି ସମସ୍ୟା ହେବ ନାହିଁ ସେଥିପାଇଁ କାଲିଠାରୁ ବ୍ୟବସ୍ଥା ସବୁ ଚାଲିଛି। ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ଆମର ଯେଉଁ ଅଛନ୍ତି ସଂଯୋଜକ ରଞ୍ଜନ ବିଶ୍ୱାଳ ଓଡ଼ିଶା ମୋ ପରିବାରର ସେଠି ସଂଯୋଜକ ଆମେ ମଧ୍ୟ ରହିଛୁ। ଦିଲ୍ଲୀପ ସାହୁ ଆଡ଼ଭାଇଜର ଏସ୍ସିବିରେ ଅଛନ୍ତି, ଆଉ ସବୁ ଗ୍ରୁପ ଯେମିତି ଜଣେ ପେସେଣ୍ଟ ଏ ପ୍ରକାର ଦୁର୍ଘଟଣାରେ ଆସି ଏସ୍ସିବିରେ ପହଞ୍ଚିବେ ଯେମିତି କୌଣସି ସମସ୍ୟା ହେବନି ସେ ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ନେଉଛୁ।